नमस्कार दर्शक बंधु, आज वीडियो माध्यम रे जानिबा कि एही 12 कोटी राशि मध्य क्यों 5 कोटी राशि अत्यंत शक्तिशाली होगापाई कि जाउछंती, जहाँकि माँ लक्ष्मी विशेष कृपा दृष्टि यही राशि व्यक्तिमान पड़ापाई कि जाऊँगी। दुनिया रे सबुठारु शक्तिशाली राशि होगापाई कि जाउछंती, जहाँकि जीवन समस्त दुखर समस्या एबेठारु अंत होगापाई कि जाउछी, एवं एमाने दुनिया रे सबुठारु धनी व्यक्ति बनिबा पाई कि जाउछंती, जहाँकि एबेठारु एमानको जीवन रे गाड़ी बंगला घर एवं भूमि एवं शांति सुखरे बंचुथिबा जीवन टी बंचिबा पाई कि जाउछंती। तो दर्शक बंधु, एही राशि विषय रे जानिबा पाई हेले वीडियो को प्रथम रे शेष जाय निश्चित देखंतु। सेहिपरि जदि आपण माने एही चैनल रे न्यू अछंती, सर्वप्रथमे चैनल को सब्सक्राइब कर दियंतु, वीडियो को लाइक कर दियंतु, कमेंट बॉक्स रे जय मां लक्ष्मी स्र हृदय रे लिखि दियंतु, जहाकि मां लक्ष्मी कर विशेष कृपा दृष्टि आपण मानको ऊपर एंती रही थाउ। तो चलंतु दर्शक बंधु, एबे जानिबा सेही भाग्यशाली राशि विषय रे। तो दर्शक बंधु, प्रत्येक दिन ग्रह नक्षत्र बहुत बड़ परिवर्तन होइथाय, सेहिपरि मनीषर भाग्य मध्य परिवर्तन होइथाय। जेउ समय रे निजर भाग्य राशिचक्र भल चलुथाय, सेही समय रे मनीषर भाग्य मध्य बदलिथाय, एवं सेही समय रे भगवान का आशीर्वाद आपण मानक राशि उपरे थाय, जहाँकि आपण मानकर भाग्य को सौभाग्य रे परिणत कर दियंती, एवं आपण माने सबुठारु सुखर शांतिर जीवन बितांती, एवं आपण मानकर जेते सबु धनर समस्या किंबा आपण मानकर परिवार रे दुख लागिते ता भी मध्य आपणक भाग्य रु दूर हो जाए, एवं आपण माने राजसुख भोग करंती। तो दर्शक बंधु, एबे चालंतु जानिबा सही भाग्यशाली राशि विषय रे, जहाँकि प्रथम राशि हेउछि मिथुन राशि, जहाँकि एही मिथुन राशि व्यक्ति मानक जीवन एबेठारु बहुत बड़ परिवर्तन होगापाई कि जाउछि, एवं एमानकु दुनियार समस्त खुशी प्राप्ति होगापाई कि जाउछि, जहाँकि एही मिथुन राशि व्यक्ति मानकर समस्त दुख माँ लक्ष्मी निवारण करिबा पाई कि जाउछन्ति। माँ लक्ष्मीकर विशेष कृपा दृष्टि एही राशि व्यक्ति मानकर जीवन एबेठारु बहुत सुखमय होगापाई कि जाउछि। सेहिपरि एही राशि व्यक्ति माने जे कोनोसी बिजनेस करूथिले एबेठारु सेही बिजनेस रे बहुत भल लाभ होगापाई कि जाउछि, एवं एमानकु केउबाडु अचानक बहुत बड़ धन प्राप्ति रो भी जोग रहिछि, एवं सेहिपरि एही व्यक्ति मानकर जे कोनोसी कार्य अधूरा पड़ता सही कार्य एबेठारु सफल होगापाई कि जाउछि, जहाँकि माँ लक्ष्मीकर कृपा एही मिथुन राशि व्यक्ति मानकर भाग्य अचानक बहुत बड़ परिवर्तन होगापाई कि जाउछि, जहाँकि एही समय रे एही राशि व्यक्ति मानकु धनर कोनोसी अभाव रहिबो नै, एवं दुनिया रे एमानकर मान सम्मानर वृद्धि होगापाई कि जाउछि, एवं सेहिपरि एही राशि व्यक्ति माने एपर्यंत जो माने काम खोजुथिले बा बेरोजगार बोलुथिले एही समय टू आपण मानक पई कि बहुत उत्तम समय आरंभ हो जाइछि, जहाँकि एबेठारु आपण माने जे कोनोसी काम करबा पई चाहौछन्ति निश्चित करंतु आपणकर समस्त कार्य सफल हेबो, एवं आपण माने दुनिया रे बहुत भलरे बंचिया पई जाउछन्ति कि धनी हेबा पई कि जाउछन्ति, आपण मानकर जहाँकि धनर कोनोसी अभाव रहिबो नै, जहाँकि एही समय रु माँ लक्ष्मीकर दिव्य दृष्टि आपण मानकर राशि उपरे प्रभावित होबा पई कि जाउछि। तो दर्शक बंधु, जदि आपण मानकर एही राशिटा होइथाय कमेंट बॉक्स रे जय मां लक्ष्मी स्र हृदय रे लिखि दियंतु, जहाँकि माँ लक्ष्मीकर विशेष कृपा दृष्टि आपण मानक उपरे एमती रही थाउ। तो दर्शक बंधु, एबे चालंतु जानिबा सेही द्वितीय भाग्यशाली राशि विषय रे, जहाँकि होउछि कन्या राशि। एही कन्या राशि व्यक्ति मानक उपरे माँ लक्ष्मीकर अत्यंत कृपा बरसिया पई कि जाउछि, अतएव एही राशि व्यक्ति मानकर धन जनित समस्या सबु किछि माँ लक्ष्मीकर कृपारु दूर हेबा पई कि जाउछि, एवं सेहिपरि एही कन्या राशि व्यक्ति मानकर जदि कोनोसी जगार निजर धन अटकी जाइथे, एवं एपर्यंत आपण माने निज धन को फेरी पाउना ताहले मन रखंतु एबेठारु आपणकर बहुत शुभ समय आरंभ हो जाइछि, जहाँकि आपण मानकर धन निश्चित भाव फेरी पाइबे, एवं सेहिपरि एही कन्या राशि व्यक्ति मानकर जहार कि बिवाह हेइ पारुनथिला ताहले एबेठारु बहुत शुभ समय आरंभ हो जाइछि, जहाँकि एमानकर एबेठारु बिवाह जातक खोली जाइछि, आपण मानकर एही समय रे बहुत भल जगार बिवाह स्थिर हेबो, एवं आपणक बिवाह बहुत भल से हेबो, आपणक जीवन साथीक सहित बहुत सुखर समय बितेया पई कि जाउछन्ति, जहाँकि एही समयटा आपण मानक पई कि बहुत शुभ समय, माँ लक्ष्मीकर विशेष कृपा दृष्टि आपणक राशि उपरे रहिछि, एवं सेहिपरि एही राशि व्यक्ति माने जदि कोनोसी नूतन गाड़ी किंबा भूमि किंबा कोनोसी गृह करिबा पई कि चाहुतिले बा किनिबा पई चाहुतिले निश्चित किनंतु, एही समय रे आपण माने निश्चित किनि पारिबे, माँ लक्ष्मीकर विशेष कृपा दृष्टि आपण मानक उपर अछि, जहाँकि आपण मानकर समस्त स्वप्न पूरण हेबो, एवं आपण मानकर धन जनित समस्त समस्या मध्य दूर हेबो, एवं आपण मानक परिवार रे बहुत खुशीर समय बितेइबे,
ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ଧାର ଉଧାର ଏବଂ କରଜରେ ବୁଡ଼ି ରହିଥିଲେ ସେଇଥିରୁ ବି ଆପଣମାନେ ଏବେଠାରୁ ମୁକ୍ତି ହେବା ପାଇଁ ଯାଉଛନ୍ତି। କାରଣ ଆପଣମାନେ ଏବେଠାରୁ ଯେକୌଣସି ବିଜନେସ୍ ହେଉ କିମ୍ବା ଚାକିରି ହେଉ ଯେକୌଣସି ପଦବୀରେ ଥାନ୍ତୁ ଆପଣମାନଙ୍କର ପଦ ଉନ୍ନତି ହେବା ପାଇଁ କି ଯାଉଛି ଏବଂ ଆପଣମାନଙ୍କର ସେହିପରି ବିଜନେସ୍ କରିଥିଲେ ବିଜନେସ୍ରେ ବି ଉନ୍ନତି ହେବା ପାଇଁ ଯାଉଛି ଯାହାକି ଏହି ସମୟରେ ଆପଣଙ୍କର ଧନର ସମସ୍ତ ସମସ୍ୟା ଦୂର ହେବା ପାଇଁ କି ଯାଉଛି ଏବଂ ସମସ୍ତ କରଜରୁ ମୁକ୍ତି ହେବା ପାଇଁ କି ଯାଉଛନ୍ତି। ତ ସେହିପରି ଦର୍ଶକ ବନ୍ଧୁ ଯଦି ଏହି ରାଶିର ବ୍ୟକ୍ତିମାନ ହୋଇଥିବାରେ ତାହେଲେ ଏହି ସମୟରୁ ଆପଣମାନଙ୍କୁ ଦୂରଯାତ୍ରାର ବି ବହୁତ ବଡ଼ ଯୋଗ ମିଳିବା ପାଇଁ କି ଯାଉଛି ଯାହାକି ଆପଣମାନଙ୍କର ଏହି ଦୂରଯାତ୍ରା ବହୁତ ସଫଳ ହେବ ଏବଂ ଆପଣମାନଙ୍କର ଏବେଠାରୁ ଜୀବନରେ ଯେତେ ସମସ୍ୟା ଥିଲା ତାହା ସବୁ ଦୂର ହୋଇଯିବ ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ହେବା ପାଇଁ କି ଯାଉଛି। ତ ଦର୍ଶକ ବନ୍ଧୁ ଯଦି ଏହି ରାଶିଟି ଆପଣମାନଙ୍କର ହୋଇଥାଏ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ ଯାହାକି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଏବେଠୁ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ କି ଯାଉଛି ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ଭାଗ୍ୟ ଉଦୟ ହେବା ପାଇଁ କି ଯାଉଛି। ଏମାନଙ୍କ ଭାଗ୍ୟ ଏବେଠାରୁ ସୌଭାଗ୍ୟରେ ପରିଣତ ହେବ। ଏମାନଙ୍କର ଯେତେ ସବୁ ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବ ଏବଂ ଏମାନଙ୍କ ଜୀବନରେ ଖୁସି ଭରିଯିବ ଯାହାକି ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଏବେଠାରୁ ପ୍ରାପ୍ତି ହେବା ପାଇଁ କି ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଆଶା ମଧ୍ୟ ପୂର୍ଣ୍ଣ ହେବା ପାଇଁ କି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ଆଗରୁ କୌଣସି ବିଜନେସ୍ ବନ୍ଦ ପଡ଼ିଥିଲା ସେହି ବିଜନେସ୍ ବି ଏବେଠାରୁ ବହୁତ ଭଲ ଭାବରେ ଚାଲିବା ପାଇଁ କି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ଚାକିରି କରିଥିଲେ ତାହେଲେ ଏବେଠାରୁ ଆପଣମାନଙ୍କର ପଦୋନ୍ନତି ହେବାର ବି ବହୁତ ବଡ଼ ସମ୍ଭାବନା ରହିଛି ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ବହୁତ ଦିନ ହେଲାଣି ବେକାରୀ ସମସ୍ୟାରେ ବୁଲୁଥିଲେ ତାହେଲେ ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ ଆସିଯାଇଛି ଯାହାକି ଆପଣମାନଙ୍କର ମନପସନ୍ଦର ଚାକିରି ଏବଂ ଯଦି କୌଣସି ବେପାର ବାଣିଜ୍ୟ ମଧ୍ୟ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ହେବ। ଚେଷ୍ଟା କରିଚାଲନ୍ତୁ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ମାନ ସମ୍ମାନ ଦୁନିଆରେ ବଢ଼ିବା ପାଇଁ କି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ ଅବିବାହିତ ଥିଲେ ଏବେଠାରୁ ବିବାହର ବି ବହୁତ ବଡ଼ ସଂଯୋଗ ବନିବା ପାଇଁ କି ଯାଉଛି ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ବି ବହୁତ ସୁଖମୟ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ନିଶ୍ଚିତ କରନ୍ତୁ ଆପଣଙ୍କର କାର୍ଯ୍ୟ ସଫଳ ହେବ ଏବଂ ସେହିପରି ଆପଣ ଯଦି କୌଣସି ନୂତନ ଜିନିଷ ମୂଲ୍ୟବାନ ଜିନିଷ କିଣିବା ପାଇଁ ଚାହୁଁଥିଲେ ତାହେଲେ ନିଶ୍ଚିତ କିଣନ୍ତୁ। ଏହି ସମୟରେ ଆପଣମାନଙ୍କର ବହୁତ ଶୁଭ ସମୟ ଯାହାକି ସେହି ଜିନିଷ କିଣିବା ଦ୍ୱାରା ଆପଣମାନଙ୍କର ବହୁତ ଲାଭ ହେବ ଯାହାକି ସେହି ଜିନିଷ ଆପଣମାନଙ୍କର ଭାଗ୍ୟ ମଧ୍ୟ ବଦଳେଇ ଦେଇପାରେ। ତ ଦର୍ଶକ ବନ୍ଧୁ ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ ଯାହାକି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ କି ଯାଉଛି ଯାହାକି ଏମାନଙ୍କ ଜୀବନରେ ଯେତେ ସବୁ ଦୁଃଖର ସମସ୍ୟା ଥିଲା ତାହା ଦୂର ହେବା ପାଇଁ କି ଯାଉଛି। ଏହି ଶୁଭ ମାସଠାରୁ ଏମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ କି ଯାଉଛି ଯାହାକି ଏମାନଙ୍କର ସମସ୍ତ କାର୍ଯ୍ୟ ଏବେଠାରୁ ସଫଳ ହେବ ଏବଂ ଏମାନଙ୍କର ଧନର ଉନ୍ନତି ହେବ ଏବଂ ସେହିପରି ଆପଣମାନେ ପୂର୍ବରୁ ଯେଉଁ କାର୍ଯ୍ୟ କରିଥିଲେ ସେହି କାର୍ଯ୍ୟରେ ପଦୋନ୍ନତି ହେବା ପାଇଁ କି ଯାଉଛି ଯାହାକି ଆପଣମାନଙ୍କର ଏବେଠୁ ପ୍ରମୋସନର ବହୁତ ବଡ଼ ଯୋଗ ରହିଛି ଏବଂ ଆପଣମାନଙ୍କର ବୋନସ୍ ମଧ୍ୟ ମିଳିବା ପାଇଁ କି ଯାଉଛି ଏବଂ ସେହିପରି ଆପଣମାନେ କୌଣସି କାର୍ଯ୍ୟରେ ଯଦି ପଦୋନ୍ନତି ବା ଉପରକୁ ଅଧିକ ଯିବା ପାଇଁ ଚାହୁଁଥିଲେ ତାହେଲେ ମନେ ରଖନ୍ତୁ ଏହି ସମୟଟା ଆପଣମାନଙ୍କ ପାଇଁକି ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି ଯାହାକି ଆପଣମାନେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚିବେ ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିଛି ଏବଂ ସେହିପରି ଏହି ରାଶିର ଯେକୌଣସି ଛାତ୍ରଛାତ୍ରୀମାନେ ଅଛନ୍ତି ଏହି ସମୟଟା ବହୁତ ଉତ୍ତମ ସମୟ। ଏହି ସମୟରୁ ଆପଣମାନଙ୍କର ପାଠପଢ଼ାରେ ବହୁତ ଭଲ ମନ ଲାଗିବ ଏବଂ ଆଗକୁ ଆସୁଥିବା ଆପଣମାନଙ୍କର ଏକ୍ଜାମରେ ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ପରଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଗକୁ କୌଣସି ନୂତନ ଭୂମି କିମ୍ବା ବାହନ କିଣିବାର ବହୁତ ବଡ଼ ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ କୌଣସି ତୀର୍ଥଯାତ୍ରା ବା ବିଦେଶ ଯାତ୍ରାର ବି ବହୁତ ବଡ଼ ଯୋଗ ରହିଛି
ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ କାର୍ଯ୍ୟ କରିବା ପାଇଁ କି ଚାହୁଁଥିଲେ ଏହି ସମୟରେ ନିଶ୍ଚିତ କରନ୍ତୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ସେହି କାର୍ଯ୍ୟ ଆପଣମାନଙ୍କର ବହୁତ ଲାଭଦାୟକ ହେବ। ସେହିପରି ଏହି ସମୟରୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କୁ କୌଣସି ଜାଗାରୁ ଅଚାନକ କୌଣସି ଧନ ମଧ୍ୟ ପ୍ରାପ୍ତି ହୋଇପାରେ, ଯାହାକି ଆପଣମାନଙ୍କର ଧନଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହେବ। ଯାହାକି ଆପଣମାନେ ଯଦି ପୂର୍ବରୁ କୌଣସି କରଜ ଧାର ଉଧାରରେ ରହିଥିଲେ ତାହା ବି ମଧ୍ୟ ଆପଣମାନଙ୍କର ଦୂର ହୋଇଯିବ, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ଅଛି। ଏହି ସମୟରୁ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଏବେଠାରୁ ନିବାରଣ ହେବ। ଏବଂ ସେହିପରି ଏହି ସମୟଟା ବହୁତ ଉତ୍ତମ ସମୟ ଚାଲିଥିବାରୁ ଯେଉଁମାନେ ନିଃସନ୍ତାନ ଥିଲେ ସେମାନଙ୍କୁ ସନ୍ତାନ ପ୍ରାପ୍ତିର ବି ବହୁତ ଯୋଗ ରହିଛି, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟିରୁ ଏମାନଙ୍କ ଘରକୁ ନୂତନ ସନ୍ତାନ ପ୍ରାପ୍ତିର ବି ଯୋଗ ବନୁଛି। ସେହିପରି ଏମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ ଏବଂ ପାରିବାରରେ ବହୁତ ସୁଖ ଶାନ୍ତି ରହିବ। ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭଲ ଭାବରେ ଶୁଣନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ରହିବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ଏବେଠାରୁ ସମସ୍ତ ସମସ୍ୟା ଯାହାକି ଦୂର ହେବା ପାଇଁକି ଯାଉଛି, ଯାହାକି ଆପଣମାନେ ପୂର୍ବରୁ ଧନଜନିତ ସମସ୍ୟାରେ ଯେତେ ଘାଣ୍ଟି ହେଉଥିଲେ ତାହା ବି ମଧ୍ୟ ଦୂର ହେବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ବରସିବା ପାଇଁକି ଯାଉଛି। ଆପଣମାନଙ୍କର ଯେତେ ସବୁ ବିଜନେସ୍ ବନ୍ଦ ପଡ଼ିଥିଲା ତାହା ମଧ୍ୟ ବହୁତ ଭଲ ଭାବରେ ଆରମ୍ଭ ହେବା ପାଇଁକି ଯାଉଛି ଏବଂ ସେହି ବିଜନେସ୍ରେ ବହୁତ ଭଲ ଲାଭ ହେବ, ଯାହାକି ଆପଣମାନଙ୍କର ଧନର ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କର ପରିବାରରେ ଯେତେ ସବୁ ଦୁଃଖର ସମସ୍ୟା ଚାଲୁଥିଲା ତାହା ବି ମଧ୍ୟ ଦୂର ହେବ। ଆପଣମାନଙ୍କ ପରିବାରରେ ଏବେଠାରୁ ସୁଖ ସମୟ ଆରମ୍ଭ ହୋଇଯାଇଛି ଏବଂ ସେହିପରି ଆପଣଙ୍କ ଦାମ୍ପତ୍ୟ ଜୀବନ ବି ବହୁତ ସୁଖମୟ ରହିବ। ତ ଦର୍ଶକ ବନ୍ଧୁ, ଏବେଠୁ କହିଦେଉଛୁ ମନେ ପକାନ୍ତୁ ଆପଣମାନଙ୍କର ପୂର୍ବରୁ କେମିତି ଆପଣମାନଙ୍କର ଦୁଃଖ କଷ୍ଟ ଏବଂ କେତେ ସବୁ ଷ୍ଟ୍ରଗଲ୍ କରିକରି ଆପଣମାନେ ଏପର୍ଯ୍ୟନ୍ତ ଆସିଛନ୍ତି, ଯାହାକି ଆପଣମାନଙ୍କର ପୂର୍ବରୁ ବହୁତ ଦୁଃଖ ସମସ୍ୟା ଚାଲିଥିଲା, ଆପଣମାନଙ୍କ ଜୀବନ ବହୁତ ଦୁଃଖ କଷ୍ଟରେ ବିତିଥିଲା ତାହା ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଯାହାର କି କୁମ୍ଭରାଶି ହୋଇଥିବ ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯାହାକି ଆମେମାନେ କହିଦେଲେ ଏଇଟା ହେବ ନାହିଁ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ତାହେଲେ ଏବେଠାରୁ ବି ଆପଣମାନେ ଦେଖନ୍ତୁ, ଏବେଠାରୁ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆଗାମୀ ସମୟ ଆପଣମାନଙ୍କୁ ବହୁତ ଖୁସି ଭରିଦେବ, ଆପଣଙ୍କ ଜୀବନ ବହୁତ ସୁଖମୟ ହେବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି କୁମ୍ଭ ରାଶିଟା ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ମନେ ରଖନ୍ତୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଅଛି ଏବଂ ଆଗକୁ ମଧ୍ୟ ରହିବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ରହିବ, ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଦୂରଯାତ୍ରା ଯଦି ଯିବାର ଅଛି ତାହା ବି ମଧ୍ୟ ଆପଣମାନଙ୍କର ବହୁତ ସଫଳ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ନମସ୍କାର, ଜୟ ଜଗନ୍ନାଥ।